ମତେ ଲାଗୁଛି ପାକିସ୍ତାନ ବୋଲର ମାନେ ଭାରତର ବ୍ୟାଟିଂ ଦେଖି ଡରି ଯାଇଛନ୍ତି। ଗୋଟିଏ ମ୍ୟାଚରେ 300 ରନ୍, ତାହା ବି ପୁଣି 20 ଓଭରରେ। ପାକିସ୍ତାନ କ୍ରିକେଟ ଟିମ୍ ଉପରେ ଏବେ ବଡ଼ ବିପଦ। ଯଦି ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ମନା କରେ, ତେବେ ଖାଲି ପଏଣ୍ଟ ନୁହେଁ, ସେମାନେ ଆହୁରି ବହୁତ କିଛି ହରାଇବେ। ମାନେ ସିଧା କହିଲେ, ନିଜ ଗୋଡରେ ନିଜେ କୁରାଡ଼ି ମାରିବେ। କଥା କଣ କି, ଖବର ଆସୁଛି ଆସନ୍ତା 15 ଫେବୃଆରୀରେ ହେବାକୁ ଥିବା ଟି20 ୱାର୍ଲଡ କପ୍ ମ୍ୟାଚରେ ପାକିସ୍ତାନ ଇଣ୍ଡିଆ ସହିତ ଖେଳିବନି, ହେଲେ ବାକି ଟିମ୍ ସହିତ ଖେଳିବ, ଏମିତି ଜିଦି ଧରିଛି। କିନ୍ତୁ ଆଇସିସିର ନିୟମ ବହୁତ କଡ଼ା ଆଉ ଏହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ତିନୋଟି ବଡ଼ କ୍ଷତି ବିଷୟରେ, ଯାହା ପାକିସ୍ତାନ ସାମ୍ନା କରିବ। ପ୍ରଥମ କ୍ଷତି, ମାଗଣାରେ ହାରିଯିବ ପାକିସ୍ତାନ। ଯଦି ପାକିସ୍ତାନ ଫିଲ୍ଡକୁ ନ ଆସେ ଆଉ ଇଣ୍ଡିଆ ଟସ୍ ପାଇଁ ରେଡି ଥାଏ, ତେବେ ଆଇସିସି ନିୟମ ଅନୁସାରେ ଇଣ୍ଡିଆକୁ ୱାକ୍ ଓଭର ମିଳିବ। ମାନେ ଇଣ୍ଡିଆକୁ ମାଗଣାରେ 2 ପଏଣ୍ଟ ମିଳିଯିବ। ଖାଲି ସେତିକି ନୁହେଁ, ରେକର୍ଡରେ ଲେଖାଯିବ ଯେ ପାକିସ୍ତାନ ପୁରା 20 ଓଭର ଖେଳିଛି ଆଉ 0 ରନ୍ କରିଛି। ଭାବନ୍ତୁ, ଏଥିରେ ତାଙ୍କର ରନ୍ ରେଟ୍ କେତେ କମିଯିବ ଆଉ ଇଣ୍ଡିଆର ରନ୍ ରେଟ୍ କେତେ ବଢିଯିବ। ଏମିତି ହେଲେ ପାକିସ୍ତାନ ସୁପର ଏଇଟକୁ ଯିବା ପୁରା ଅସମ୍ଭବ ହୋଇଯିବ। ଦ୍ୱିତୀୟ କ୍ଷତି, ପକେଟ ଫାଙ୍କା ହୋଇଯିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ପଇସା ବର୍ଷା। ମ୍ୟାଚ୍ କ୍ୟାନସଲ ହେଲେ ବ୍ରଡକାଷ୍ଟରଙ୍କ 25ରୁ 30 ମିଲିୟନ ଡଲାର କ୍ଷତି ହେବ, ଯାହାକି ଭାରତୀୟ ମୂଲ୍ୟରେ 220ରୁ 270 କୋଟି ଟଙ୍କା। ଆଇସିସି ଏସବୁ ଲସ୍ ପାକିସ୍ତାନ ବୋର୍ଡ ଉପରେ ଲଦିଦେବ ଆଉ ଏମିତିରେ ଆଇସିସି ଯେଉଁ ବାର୍ଷିକ ସେୟାର ପାକିସ୍ତାନକୁ ଦିଏ, ସେଇଟା ବି ବନ୍ଦ ହୋଇଯିବ। ଆଉ ଜାଣି ରଖନ୍ତୁ, ପାକିସ୍ତାନ କ୍ରିକେଟ ବୋର୍ଡର 80% ଖର୍ଚ୍ଚ ଏହି ଆଇସିସି ଦେଇଥିବା ପଇସାରୁ ହିଁ ଚାଲେ। ତୃତୀୟ କ୍ଷତି, ଆଇସିସି ନିୟମ କହେ କ୍ରିକେଟ ବୋର୍ଡ ସ୍ୱାଧୀନ ଭାବେ କାମ କରିବା ଦରକାର। କିନ୍ତୁ ପାକିସ୍ତାନ ସରକାର ଏଠି ମନା କରୁଛି। ପାକିସ୍ତାନର ଜିଦ୍ ଥିଲା ସେ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏବେ ମ୍ୟାଚ୍ ଶ୍ରୀଲଙ୍କାରେ ହେଉଛି, ତେଣୁ ସିକ୍ୟୁରିଟି ବାହାନା ତ ଚଳିବନି। ଏହା ଆଇସିସି ନିୟମର ସିଧାସଳଖ ଉଲ୍ଲଂଘନ। ଆଇସିସି ଚାହିଁଲେ ପାକିସ୍ତାନ କ୍ରିକେଟକୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବ୍ୟାନ୍ ମଧ୍ୟ କରିପାରେ। ଆପଣଙ୍କୁ କଣ ଲାଗୁଛି, ମୁଁ ତ ଜାଣିନାହିଁ, କିନ୍ତୁ ମତେ ଲାଗୁଛି ପାକିସ୍ତାନ ବୋଲର ମାନେ ଭାରତର ବ୍ୟାଟିଂ ଦେଖି ଡରି ଯାଇଛନ୍ତି। ଗୋଟିଏ ମ୍ୟାଚରେ 300 ରନ୍, ତାହା ବି ପୁଣି 20 ଓଭରରେ।